ପ୍ରେମ ସ୍ୱର୍ଗୀୟ। ପ୍ରେମ ଦୁଇଟି ହୃଦୟର ମିଳନ, ପବିତ୍ର ସମ୍ପର୍କର ସାକ୍ଷୀ। ନେପାଳର ବିବେକ ଓ ସୃଜନା। ଗୋଟିଏ ସ୍କୁଲରେ ଦୁଇଜଣଙ୍କର ପାଠପଢ଼ା ସମୟରେ ପରିଚୟ ହୋଇଥିଲା। ବିବେକ ସୃଜନାର ସିନିୟର ଥିଲେ। ଉଭୟଙ୍କର କିଛି ବର୍ଷର ବନ୍ଧୁତା ପରେ ପ୍ରେମର ରୂପ ନେଇଥିଲା। ତାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ନିଜର ସ୍ୱପ୍ନର ବାଲିଘରକୁ ବାସ୍ତବ ରୂପ ଦେଇଥିଲେ। ହସଖୁସିରେ ଜୀବନ ଫାଟି ପଡ଼ୁଥିଲା। ସୋସିଆଲ ମିଡ଼ିଆରେ ଦୁହିଁଙ୍କର ସଫଳ ପ୍ରେମର ମୂକସାକ୍ଷୀ ପାଲଟିଥିଲା। ବିବେକ ବିବାହର କିଛି ମାସ ପରେ PhD ପାଇଁ ସୃଜନାଙ୍କୁ ସାଥିରେ ଧରି US ଗଲେ। ସେଠାରେ ବେଶ୍ ହସଖୁସିରେ ଜୀବନ ଚାଲିଥାଏ। ଏହା ଭିତରେ ବିବେକର କେବେ କେବେ ମୁଣ୍ଡବିନ୍ଧା ହେଉଥିଲା। ଏହା ଦେଖି ଯେତେବେଳେ ସୃଜନା ବ୍ୟସ୍ତ ହେଉଥିଲା, ବିବେକ କହୁଥିଲା, ଗୋଟିଏ ଷ୍ଟ୍ରଙ୍ଗ କଫି ପିଇଦେଲେ ମୋର ମୁଣ୍ଡବିନ୍ଧା କମିଯିବ। କିନ୍ତୁ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ମୁଣ୍ଡବିନ୍ଧା ଜୋରରେ ହୋଇଥିଲା ଓ ଧୀରେ ଧୀରେ ଚାଲିବା ବୁଲିବାରେ ବିବେକର ସମସ୍ୟା ଆରମ୍ଭ ହୋଇଯାଇଥିଲା। USରେ ଡକ୍ଟରଙ୍କ ଆଡଭାଇସରେ MRI କରିବା ପରେ ହଠାତ୍ ବିବେକକୁ ଷ୍ଟେଜ 4 ବ୍ରେନ୍ କ୍ୟାନ୍ସର ବୋଲି ଜଣାପଡ଼ିଥିଲା। ସୃଜନାର ଯେମିତି ଦୁନିଆ ହିଁ ଶେଷ ହୋଇଯାଇଥିଲା। ବହୁତ କାନ୍ଦିଥିଲା। ତଥାପି ସୃଜନା ସ୍ୱାମୀ ବିବେକର ଚିକିତ୍ସା USରେ ଆରମ୍ଭ କରିଥିଲା। ବିବେକର ବ୍ରେନ୍ର ସର୍ଜରୀ ପରେ ଡକ୍ଟର କହିଦେଇଥିଲେ ବିବେକ ଆଉ ମାତ୍ର 6 ମାସର ଅତିଥି ବୋଲି। ତଥାପି ସୃଜନା ଆଶା ଛାଡ଼ି ନଥିଲା। ହସ୍ପିଟାଲରୁ ଘର ପର୍ଯ୍ୟନ୍ତ ବିବେକର ଏକ ଛୋଟ ପିଲା ପରି କେୟାର ନେଉଥିଲା। ବିବେକକୁ କେମୋଥେରାପି ଦେଲା ପରେ ତାର ଚୁଟି ସବୁ ଝଡ଼ିଯିବା ପରେ ସୃଜନା ମଧ୍ୟ ନିଜର ଲମ୍ବା ଚୁଟିକୁ କାଟି ଛୋଟ କରିଦେଇଥିଲା। ଏକ ସଚ୍ଚା ଜୀବନସାଥୀ ରୂପେ ସୃଜନା ବିବେକର ପ୍ରତ୍ୟେକ କାର୍ଯ୍ୟ କରିଚାଲିଥିଲା ଏବଂ ସବୁ ସ୍ମୃତିକୁ ମୋବାଇଲରେ କଏଦ କରୁଥିଲା। ହେଲେ ବିଧିର ବିଡ଼ମ୍ବନା କିଛି ଅଲଗା ଥିଲା। ସୃଜନାର ସ୍ୱାମୀ ବିବେକକୁ ବଞ୍ଚାଇବା ପାଇଁ ଭଲପାଇବା, ସେବା ଓ ସମର୍ପଣ ଆଗରେ କ୍ୟାନ୍ସର ରାକ୍ଷସଟା ହାର ମାନିନଥିଲା। 2024 ଡିସେମ୍ବର 19ରେ ବିବେକ ସବୁଦିନ ପାଇଁ ସୃଜନାକୁ ଏକା କରି ଚାଲିଗଲା। ସୃଜନାର ବୁକୁଫଟା ଚିତ୍କାରରେ ବିବେକ ଆଉ ଉଠିନଥିଲା। ଆଜି ସାରା ଦୁନିଆରେ ସୃଜନାର ପ୍ରେମ ଓ ପତ୍ନୀଧର୍ମ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ଯାଇଛି। ଜୀବନର କଠିନ ସମୟରେ ସୃଜନା ବିବେକ ମୁହଁରେ ହସ ଫୁଟାଇ ପାରିଥିଲା। ଏହା ହିଁ ଜୀବନସାଥୀର ପ୍ରକୃତ ପ୍ରେମ ଥିଲା। ଦୁନିଆ ଆଖିରେ ବିବେକ ମରିଗଲେ ବି ଏ ପ୍ରେମ କାହାଣୀ ସମାପ୍ତ ହୋଇନାହିଁ, ଆରମ୍ଭ ହୋଇଛି ମାତ୍ର। ଫ୍ରେଣ୍ଡସ୍, ଯଦି ଏ କାହାଣୀ ଆପଣମାନଙ୍କୁ ମନକୁ ଛୁଇଁ ପାରିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।